ده يمكن فيديو بقى ممكن ايه تفهم انا شايف ଆପଣ ଯେଉଁ କହିଲେ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ସତରଜତମ ଏଇ ଭାବରେ ସତର କେତେ ଚୈତନ୍ୟ ଆଉ ରଜର ରଜତମର କେତେ ଚୈତନ୍ୟ ଆଉ ତମର କେତେ ଚୈତନ୍ୟ ଏଇ ବାବଦରେ ହଁ ଏଇ ବାବଦରେ ହେଲେ ଆମେ ତ ଆଜ୍ଞା ସବୁ ତମଭୂମି ତମଭୂମି ହେଲେ ତମ ତମଭୂମିରେ କେତେ ଚୈତନ୍ୟ ମିଶିକିରି ଅଛି ଆଉ ଜଣେ ରଜଗୁଣୀ ରଜଗୁଣୀରେ କେତେ ଚୈତନ୍ୟ ମିଶିକିରି ଅଛି ରଜଗୁଣୀ ସତ ଭାବେ କେତେ ଚୈତନ୍ୟ ମିଶିକିରି ଅଛି ସେଇଟା ପରସ୍ପରକୁ ମିଶିକିରି ସବୁ ଅଛି ସେଇଟା କେଉଁଟା ଘରି ହେବ ନାହିଁ ଯଜ୍ଞ ମୁଁ କରୁଛି ଯେମିତି ଆମର ସତଗୁଣ ରଜଗୁଣ ତମଗୁଣ କହୁ ସାରିଲେ କହିକି ଶୁଣେଇଥାଏ ଏଇ ପରସ୍ପର ସବୁ ସତ ରଜ ତମଗୁଣରେ ରହିଥାଏ ଏ ତାଙ୍କ ଭିତରେ ମଧ୍ୟ ରହିଛି ସତଗୁଣ ଅଛି ତମଗୁଣ ଅଛି ଏ ଖାଲି ତମ ଗୁଣ ନାହିଁ ସତ ତମ ମିଶିକିରି ଅଛି କହିଲି ଭିତରେ ସତ ତମ କେମିତି ମିଶିକିରି ଅଛି କହିଲି ତାର କାର୍ଯ୍ୟ କ'ଣ ରାମଚନ୍ଦ୍ର ଅବତାରରେ ଆସିଲେ ମାତା ତମ ଗୁଣ ଥିଲା ତମ ଆଉ ରଜ ମିଶିକିରି ଥିଲା ତମ ରଜ ଉଭୟଟା ମିଶିକିରି ଥିବାରୁ ତା ଭିତରେ କ୍ରୋଧ ଥିଲା ତମ ଗୁଣରେ କିଛି ରହୁଛି ତମ ଗୁଣରେ କିଛି ରହୁଛି ରଜ ଗୁଣରେ କିଛି ରହୁଛି ଏକାଥରେ ଖାଲି ଗୁଣରେ ବାନ୍ଧି ହେଇକିରି ନାହାନ୍ତି ଆମେ କହିବା ଖାଲି ସତଗୁଣରେ ଇଏ ବାନ୍ଧି ହେଇକିରି ଅଛି ଖାଲି ସତଗୁଣରେ ବାନ୍ଧି ହେଇକି ଆମର ଯେଉଁ ଯଜ୍ଞ ଚରମ ଚୈତନ୍ୟ ମହାଯଜ୍ଞ ମହାଯଜ୍ଞ ହେଉଛି
ସେଥିରେ ପ୍ରଭାବଟା କ'ଣ ପଡ଼ିବ? ଯେମିତି ଆମର ବିଶ୍ୱରେ ବିଶ୍ୱ ଶାନ୍ତି ଯଜ୍ଞ ଅନେକ ସ୍ଥାନରେ ହେଉଛି, ଯେ ଆମେ ଦେଖୁଛୁ, ଆମେ ଭାବୁଛୁ କ'ଣ ନା ବିଶ୍ୱଟା ଶାନ୍ତି ଆସିଗଲା, କିନ୍ତୁ ଆମେ ଦେଖୁଛୁ ଏବେକାରି କଳିର କରାଳ ମୁହଁରେ ଯେଉଁ ପ୍ରକାର ଅଶାନ୍ତିର ସୃଷ୍ଟି ବଢ଼ି ବଢ଼ି ଚାଲିଛି, କିନ୍ତୁ କମିବାର ନାହିଁ। ସେପରି ଇଏ ଯେଉଁ ଆମର ଯଜ୍ଞ ହେଉଛି ଚରମ ଚୈତନ୍ୟ ମହାଯଜ୍ଞ, ଏଥିରେ ଜୀବଜଗତର କଲ୍ୟାଣ ହୁଏ। ଜୀବଜଗତର କଲ୍ୟାଣ ଏମିତି ଅନେକ ଯଜ୍ଞ ଦେଇକି ଆସୁଛି, ବିଶ୍ୱ ଶାନ୍ତି ଯଜ୍ଞ ବୋଲି ଆମେ ବୋଲଉଛେ, ସବୁ ମନୁଷ୍ୟମାନେ ଯଜ୍ଞ ମଧ୍ୟ କରୁଛନ୍ତି, ତା ଭିତରେ ଶାନ୍ତି ଆଉ କେଉଁଠି ଆସୁଛି? ଶାନ୍ତି ଆସୁଛି ଆଉ ନାହିଁ କିଏ ଅଛି। ଆମେ ଜାଣିବାର ଅଛି ଯେ ଶାନ୍ତି ଦାୟକ, ଯେ ଯେଉଁଥିପାଇଁ ଯାହାଙ୍କ ପାଇଁ ଯେଉଁ ଉଦ୍ଦେଶ୍ୟରେ ଆଜି ସେ ଯଜ୍ଞଟି ତାମାନେ କରାଯାଇଛି କି ପ୍ରସ୍ତୁତି କରାଯାଇଛି, ତାହାକୁ ସ୍ୱୟଂ ଶାନ୍ତିଦାୟକ ପରିଚାଳନା କରୁଛନ୍ତି। ତେଣୁ ଆମେ ଏଥିପାଇଁ ଯେଉଁ ଦ୍ୱିଧାତ ହେଉଛୁ, ମାନେ କଷ୍ଟ ହୋଇଯାଉଛୁ, ଯେ ଏଠି ନିଶ୍ଚିନ୍ତ ଆମର କିଛି ପରିବର୍ତ୍ତନ, ଆମ କଳୁଷ ପରିବର୍ତ୍ତନ ନାଁ ଦେଉଛନ୍ତି ବିଶ୍ୱଶାନ୍ତି ମହାଯଜ୍ଞ ଭଲ ପାଇକି ଆମକୁ ଖୋଲାଖୋଲି ଭାବରେ ଖୋଲାଖୋଲି ଏଇଆ ଚରମ ହେଉଛି ଶେଷ ସୀମା, ଚରମ ସୀମାରେ ତୁମେ ପହଞ୍ଚିଲେ ତାହେଲେ ଶେଷ ସୀମା, ଶେଷ ସୀମାକୁ ଚରମ କୁହାଯାଏ, ପରମକୁ ଚରମ କୁହାଯାଏ, ନିରାକାରଙ୍କୁ ଚରମ କୁହାଯାଏ, ସାକାର ନିରାକାର ନିରାକାରକୁ ଚରମ ମଧ୍ୟ କୁହାଯାଏ, ନିରଞ୍ଜନକୁ ମଧ୍ୟ ଚରମ କୁହାଯାଏ, ତା ଦେହରୁ ଆସିଲା କୈବଲ୍ୟ, ତା ଦେହରେ ଯେଉଁ କୈବଲ୍ୟ ଆସିଲେ ସେ ହେଲା ଚରମ ଚୈତନ୍ୟ, ଅନେକ କୈବଲ୍ୟ ଆସ ପ୍ରଭୁ। ଆଜି ସୁଦ୍ଧା ଯେତେ ଜ୍ଞାନ ଧରା ମଣ୍ଡନ କରିଛି ସବୁ ସେଇ ଚୈତନ୍ୟର ଅଂଶ ହେଉଛି ଚରମ କିଛି କିଛି ଅଂଶ ଚୈତନ୍ୟ କଳୁଷର ଚେତନା, କିନ୍ତୁ ଚୈତନ୍ୟ କ'ଣ ଆମର ଅଛି? ଚେତନାଟା ଅଛି କିନ୍ତୁ ଚୈତନ୍ୟ ତ ଏଠି ନାହିଁ ଆମର, ଚୈତନ୍ୟ ଅଛି ଆଉ ବୁଝୁଛୁ କ'ଣ, ଜଣେ କଳୁଷ ତାର ଶେଷ ସୀମା ଚରମ, ସେ ସେଇ କଳୁଷର ଚୈତନ୍ୟଟାକୁ ପାଇବ। ଆମେ ଯେଉଁ ସାଂସାରିକ ବନ୍ଧନ ରହିଛୁ, କୁଟ କପଟ ଇଚ୍ଛାନ୍ତ କପଟରେ ରହିଛୁ, ସେ ଧର ମୁଁ ନା କୁଟ କପଟି ଲୋକ, ମୋର ସେ ବାବଦରେ ଚେତନା ଅଛି ଯେ ମୁଁ ଏମିତି କରିପାରୁଛି, କିନ୍ତୁ ଚୈତନ୍ୟଟା ଅଛି? ଚୈତନ୍ୟ ନାହିଁ, ତୁମର ବିବେକ ଅଛି, ତୁମେ ଜଣକୁ ଚାପଡ଼ା ହେଉଛ, ତା ପର ମୁହୂର୍ତ୍ତରେ ତୁମେ ଚେତନା ଚାଲି ଆସୁଛି, ଚେତନା ଘରକୁ ସେ ଖବର ଦେଇ ଦେଉଛନ୍ତି,
ଚେତନା ଦ୍ୱାରା ଶୀଘ୍ର ମୁଁ ସୂଚନା ଦେଇଦେଉଛି। ତମେ କାନ୍ଦୁଛ ବା ଅନୁତାପ କରୁଛ, ତମ ଭିତରେ ସେଇଟା ଶୀଘ୍ର ଚାଲିଯାଏ। ବିବେକ ସେଠି କାମ କରୁଛି। ଟିକେ ଭିତର ପ୍ରଭୁ ଯେଉଁ କହିଲେ ତାକୁ ସେ ଜ୍ଞାନରେ ଉଦ୍ଭୁତ ହେବା ପାଇଁ ଆମ ଭିତରେ ସାମର୍ଥ୍ୟ ପ୍ରଭୁ କିପରି ହେଇପାରିବ, ଆମେ ସେଇଭଳି ପ୍ରଶ୍ନ କରିକି ଆପଣଙ୍କ ପାଖରୁ ତାର ଉତ୍ତର ପାଇବୁ। ଆପଣ ଆମ ଭିତର ବାହାରେ ଉଭୟର ସାମର୍ଥ୍ୟ ଆପଣ ହିଁ ପ୍ରଦାନ କରିବେ ପ୍ରଭୁ। ଆଉ ପ୍ରଭୁ ଆପଣ ଜଣ କହିଛନ୍ତି ଯେ ତୁ ମୋର କୋଳ ପୋଛା ଗଲା, ତେବେ ଯଦି ଚୈତନ୍ୟ ପୂର୍ଣ୍ଣ ଜ୍ଞାନ ସେ ସଦାସର୍ବଦା ଧରାକୁ କିଛି ନା କିଛି କରୁଛି, ତେବେ ସେ କୋଳ ପୋଛା ଗଲାକୁ ସମ୍ବୋଧନ ଆପଣ ଯେଉଁ କରିଛନ୍ତି ଏ କଥା ଟିକେ ଆମେ ଜିଜ୍ଞାସା କରିବା। ଆଉ ପ୍ରଥମେ ଲେଖିଛନ୍ତି ଯେ ଚରମ ତୁ ଧରାପୃଷ୍ଠକୁ ଆସିଛୁ, ଏ କଥା ମୁଁ ଜାଣି ଖୁସି ହେଲି। ଏପରି ଭାବରେ ଆପଣ ଯେଉଁ ସମ୍ବୋଧନ କରିଛନ୍ତି ଆପଣଙ୍କ ମାନସ ସନ୍ତାନକୁ ଯେ ଚରମ ତୁ ଧରାପୃଷ୍ଠକୁ ଆସିଛୁ ମୁଁ ଜାଣି ଖୁସି ହେଲି, ଏପରି କହିବା ପଛରେ କ'ଣ ରହସ୍ୟ ରହିଛି ଆମେ ଜାଣିବା ପାଇଁ ବହୁତ ଚାହୁଁଛୁ। ଉଲ୍ଲେଖ କରିଛନ୍ତି ଯେ ଚରମ ତୁ ଶକ୍ତିଶାଳୀ ବୋଲି କେହି ଜାଣନ୍ତି ନାହିଁ, ଏହା ସତ୍ୟ ନିଶ୍ଚିତ ଶକ୍ତିଶାଳୀ। ଗୀତା ତୁ ଶ୍ରୀହସ୍ତ ଲିଖିତ ଗୀତା ଠାରୁ ଅନେକ ଉର୍ଦ୍ଧ୍ୱରେ, ତ ସେ ବାବଦରେ ଆମେ ଜିଜ୍ଞାସା କରୁଛୁ ପ୍ରଭୁ ସେଥିରୁ କିଛି ସେଇ ଜ୍ଞାନଭଙ୍ଗରୁ କିଛି ଆମକୁ ଶୁଣାନ୍ତି ଯେ ସେ କିପରି ଭାବରେ ଉର୍ଦ୍ଧ ସେ ଚେତନାରେ ଆମେ ଅତିକ୍ରମ କରିପାରିବା। ଆଜିର ଯେଉଁ କରାଳ ମୋହଗ୍ରସ୍ତ ଆମେ ସବୁ ଅଛେ, ସେ ଚେତନାରେ ଅବଗାହୀ ହେଇ କିପରି ଆମେ ଆଗକୁ ଯାଇପାରିବା। ଆପଣ ଯେଉଁ ସମ୍ବୋଧନ କରିଛନ୍ତି ଯେ ତୁ ମର୍ତ୍ତ୍ୟଧାମକୁ ଆସିଲୁ ମୁଁ ଜାଣି ଖୁସି ହେଲି, ଏହା ତାତ୍ପର୍ଯ୍ୟ ପ୍ରଭୁ କ'ଣ? ଆପଣ ଶେଷରେ ଲେଖୁଛନ୍ତି ଗୀତା ବୋଲି, ଆପଣ ସେଇଟା ସବୁଆଡ଼ୁ ଲେଖୁଛନ୍ତି ଚରମ ସୃଷ୍ଟିକି ଆସିବ ବୋଲିକିରି ଆଗକୁ ଆପଣ ଜାଣିନାହାନ୍ତି। ଆଉ ଆପଣ ତ ଲେଖିଲେ ଯେ ତୁ ମୋର କୋଳ ପୋଛା ଗଲା, ମନ କୋଉଠି ଆସିଲା, ଭୋଗ କୋଉଠି ଆସିଲା, କେତେ ଜ୍ଞାନରେ କୋଉ ମୁନି ଭସେ, କେତେ ଜ୍ଞାନରେ ଜ୍ଞାନ କରିଥିଲେ ଜଣେ ମୁନି ତା ନିର୍ମାଲ ଖସେ, କେତେ ଜ୍ଞାନ କରିଥିଲେ ପ୍ରସାଦ ଖସେ, କେତେ ଜ୍ଞାନ କରିଥିଲେ ମହାପ୍ରସାଦ ଖସେ, ଏହିସବୁ ତାର ସେ ଆମର ଏ ନିର୍ମାଲ ଜଗନ୍ନାଥଙ୍କ ତାଙ୍କୁ ବୁଝାଏ, ସିଏ ହେଉଛି ସ୍ଥୂଳ ସ୍ଥୂଳ ଜଙ୍ଗ।
ଅଛି, ଜ୍ଞାନର ନିର୍ବନ୍ଧ ଅଛି, ମହାପ୍ରସାଦ ଅଛି, ପ୍ରସାଦ ଅଛି, ଏସବୁ ଅଛି। ତାହେଲେ ଚରମ ଯଦି ଏତେ ଉର୍ଦ୍ଧସ୍ତରର ଶାସ୍ତ୍ର, ତାହେଲେ ପ୍ରଭୁ ଚରମକୁ ଯିଏ ସୃଷ୍ଟିକି ଆଣିଲା ହେଲେ ଯେଉଁ ଚରମ ଆମ ଗେଲା ପୁଅ ଗୁଡ଼ା କହୁଛେ ଏ ଜନଜଗତକୁ, ସେମାନେ ତାଙ୍କ ଇଚ୍ଛାରେ ଆସିଛନ୍ତି, ଶ୍ରୀ ଭଗବାନ ତାଙ୍କ ଇଚ୍ଛାରେ ଆସିଛନ୍ତି, ଯେଉଁ ଜନଜଗତ ଜୀବ ଜଗତ ସେମାନଙ୍କ ତାଙ୍କ ଇଚ୍ଛାରେ ଆସିଛନ୍ତି, ଆପଣ ସିନା ସଂସ୍କାର ଇଚ୍ଛାରେ ଆସିଛନ୍ତି, ଆଉ ଆମେମାନେ କ'ଣ ତ ସୃଷ୍ଟି ସୃଷ୍ଟି କେମିତି ହେଲେ ସୃଷ୍ଟି ଆପଣ କେମିତି କଲେ କେମିତି ଆପଣ ମୁଁ ତ ସେଇ ଗୋଟିଏ କଥା ଯାଇପାରନ୍ତି, ମୋର ସ୍ଥିରତା ଆସିନାହିଁ ଗୋଟିଏ କଥା କହନି, ଗୋଟିଏ କଥା ତମେ ତମ ପୁଅ କେମିତି ସୃଷ୍ଟି କର। ଆଚ୍ଛା, ଯଦି ସୃଷ୍ଟି ହେଲେ ଆମର ବେଦ ବେଦାନ୍ତ ଶାସ୍ତ୍ର ପୁରାଣ କହୁଛି ଯେ 56 କୋଟି ପ୍ରକାର ଜୀବଜନ୍ତୁ ସୃଷ୍ଟି ହୋଇଛନ୍ତି, ସେଥିମଧ୍ୟରୁ ସର୍ବଶ୍ରେଷ୍ଠ ଜୀବ ହେଉଛି କି ମନୁଷ୍ୟ। ମନୁଷ୍ୟ 84 ଲକ୍ଷ ଜନ୍ମ ଜନ୍ମ ହେଇ ଏ ଧରା ନାମକୁ ଆସିଛି ଜଗତର କିଛି ସେବା କାମ କରିବା ପାଇଁ, ଜଗତ ମଙ୍ଗଳ କାର୍ଯ୍ୟ ପାଇଁ। ସେ ଜଗତ ମଙ୍ଗଳ କାର୍ଯ୍ୟ ଉଦ୍ଦେଶ୍ୟରେ ମୋର ଏହି କଥାଟି ବୁଝିବା ପାଇଁ ଚାହୁଁଛି ଯେ ଶୂନ୍ୟବାସୀ ଶୂନ୍ୟଦେହି ଅରୂପ ଅଣାକାର ନିରାକାର ଅବ୍ୟକ୍ତ ମଣ୍ଡଳରେ ଥାଇ ସମସ୍ତ କିଛି ଜୀବଜଗତର କଥା କି ସଚରାଚର ବ୍ରହ୍ମାଣ୍ଡର କଥା ବୁଝିପାରେ ପାରନ୍ତି ତେବେ ସତ୍ୟ ବି ସେ କାହିଁକି ନିରାକାରରୁ କାହିଁକି ସାକାର ହେଲେ, ଅଣାକାରରୁ କାହିଁକି ଆକାର ହେଲେ, ଅବ୍ୟକ୍ତରୁ କାହିଁକି ବ୍ୟକ୍ତ ହେଇକି ଧରା ସାମରେ ଆସି ଆମେ ଦେଖୁଛୁ ଯେଉଁଭଳି ଭାବରେ ଶାରୀରିକ ମାନସିକ ସବୁ ଆମ ସ୍ଥୂଳ ସ୍ତରରେ ଯାହା ଅନୁଭବ କରୁଛୁ ଦୁଃଖ କଷ୍ଟରେ ଯାତନା ସବୁ ହେଉଛି, ତେବେ ଏଠୁ ଆସିବାର କାରଣ କ'ଣ? ମୁଁ ଏ କଥାଟି କହୁଛି ତାଙ୍କର ଲୀଳା ଏସବୁ ଲୀଳା ନାହିଁ, ଆମେ ତ ଜାଣିନୁ ତାର କାରଣ କ'ଣ ଏସବୁ ଏସବୁ ଲୀଳା। ତେବେ ଆଉ ଗୋଟିଏ କଥା ରହୁଛି, ଆମର ଯେଉଁ 56 କୋଟି ପ୍ରକାର ଜୀବଜନ୍ତୁଙ୍କ ମଧ୍ୟରୁ ସୂର୍ଯ୍ୟ ପାଇଁ ମଧ୍ୟ ଯୋଗାଇ ଦିଆଗଲା ପ୍ରତିଷ୍ଠାନ ତରଫରୁ, ଯଦି ସେ ଯାଇକରି ଉଚିତ ଶିକ୍ଷା ପିଲାମାନଙ୍କୁ ନ ଦେଇ ତାର ଘୁମାଉଛି କି ଟେବୁଲରେ ଗୋଡ଼ ପକେଇ ବସୁଛି, ଏଇଟା ତ ପ୍ରକୃତ ସେବା ନୁହେଁ। ତାକୁ ସେ ବାବଦରେ ଅନେକକୁ ସତ୍ୟ ପଥ ଦର୍ଶନ କରିଦେଇପାରିଲା, ତେବେ ସେ ଯେଉଁ ମିଛ ସତ୍ୟ କହୁଥିବା ବ୍ୟକ୍ତିର ଫଳାଫଳ କ'ଣ ବା ଦଣ୍ଡ କ'ଣ? ପ୍ରତ୍ୟେକ ପୁରାଣ ଶାସ୍ତ୍ର ପରସ୍ପରକୁ ସେଇ ଭୀମମାନେ ବି ଲେଖିଛନ୍ତି ଗମିନାହାନ୍ତି ଯୋଗୀ ଅମୁକ ପରିଣତା ସିଏ ପଦ ଲେଖିଛନ୍ତି ସେ ପଦ ବି ଲେଖିଛନ୍ତି ପରସ୍ପର ବିରୋଧ ନୁହେଁ, ଗୀତା ଦେଖ ସେ ପରସ୍ପରକୁ ବିରୋଧ ଏ ପଦ ସେ ପଦ ଠିକ ବିରୋଧ ପୁଣି ଆଉ ଗୁଡ଼ା ପଦରେ କହୁଛନ୍ତି ନାଇଁ ଗମି ଏବେ ଯେଉଁଥିପାଇଁ ମାନେ ଲୋକ କଳିରେ ଗୀତା ଜ୍ଞାନରେ ଏପରି ବିରୋଧାଭାସ ଶୋକରେ ନିଜକୁ ପ୍ରତିପାଦିତ କରି ନିଜର ଉର୍ଦ୍ଧ୍ୱମୁଖୀ ଭାବନା ଆଧ୍ୟାତ୍ମିକ ଚେତନାରେ ଉଦ୍ଗାମୀ ହୋଇପାରୁନାହାନ୍ତି। ଆଜିର ଚରମ ଚୈତନ୍ୟ ପଦଜ୍ଞାନ ହୋଇପାରୁନାହାନ୍ତି, କାହିଁକି କହୁଛି ବାଧା ଉଠୁଛି ବାଧା କାହିଁ ଏପରି ଆସିଛି ସତ
ସମର୍ଥ ଜ୍ଞାନ ସମର୍ଥ ଧନ ସମର୍ଥ ଶାରୀରିକ ସମର୍ଥ ସବୁ ତ ଆମର ବର୍ତ୍ତମାନ ଆମେ ଆଉ ବଣ ଜଙ୍ଗଲରେ ପାହାଡ଼ ପର୍ବତରେ ବସି ଯୋଗୀ ଋଷି ମୁନି ହେବାର ସାମର୍ଥ୍ୟ ନାହିଁ, କି ସମୟ ନାହିଁ, କି ବୟସ ନାହିଁ, କି ସେ ଯୁଗ ନାହିଁ। ତେବେ ଆମକୁ ଆପଣ ଯେଉଁ ଆମେ ସମର୍ଥନ କାମ କଲେ ପେଟ ଖାଲି ହେଲେ ସେ ହେଉଛି ମୁଖ୍ୟ। ଆଉ ତମେ ତପସ୍ୟା କ'ଣ କରିବ? ଟଙ୍କା ଏଇଆ ସବୁ ଏଗୁଡ଼ା ସବୁ ଉଠେଇ ଯେଉଁ ଜ୍ଞାନ ଧନ ନାହିଁ ପୁରା ବୁଦ୍ଧି ବି କାମ କରୁନି ଆଜ୍ଞା, ସବୁ ସେଗୁଡ଼ା ଉପରେ କେହି ଦରିଦ୍ର ତ ଆମେ ଅଶାନ୍ତି ଭୋଗୁଛୁ ନା, କ'ଣ ଖୋଜୁଛନ୍ତି ଯାହାକୁ ଖୋଜୁଛ ସେଇ ହେଉଛି ଅଶାନ୍ତି। ନିଜେ ନ କଟିଲେ ଖାଦ୍ୟ ଭଣ୍ଡା ନଗଲେ ତମେ ଠାକୁର ଭଣ୍ଡା ପିପାରିବ ନିଜ କଥା କୁହ।